ହୃଦୟରୁ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହଯୋଗ ପାଇଁ ଷ୍ଟେସନ ବାହାରେ ଭୋକ ଉପାସରେ ପଡ଼ି ରହୁଥିବା ବୃଦ୍ଧା ବାପା ମାଆଙ୍କୁ ଟିକେ ସମୟ ଖୁସି ଦେଇପାରିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସମାଜସେବୀ ରାଜୁ। ଖୁସି ବାଣ୍ଟିବାର ଏକ ନିଆରା ପ୍ରୟାସରେ ଆଜି ଆମେ ପୁଣି ଥରେ ବାହାରିଲୁ ଭଦ୍ରକ ଷ୍ଟେସନ ବାହାରେ ରହୁଥିବା, ଭଦ୍ରକ ଷ୍ଟେସନ ବାହାରେ ଭୋକ ଉପାସରେ ରହୁଥିବା ବୃଦ୍ଧା ବାପା ମାଆଙ୍କ ପାଇଁ କିଛି ଖାଇବା ନେଇ। ବହୁତ ରାତି ବି ହେଇଗଲାଣି, ବହୁତ ଗୁଡ଼ାଏ ବାଟ ପହଞ୍ଚିବା ପାଇଁ ବହୁତ ସମୟ ଲାଗୁଛି, ତଥାପି ଆମେ ଆସିଛୁ। ଦେଖୁଥିବେ ଏଇ ଷ୍ଟେସନ କଡ଼ରେ କେମିତି ମଶାରୀ ଟାଙ୍ଗି ନିଜର ଜୀବନ ବିତାଉଛନ୍ତି, ତଳେ ଶୋଇ ପଡ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ଅନ୍ଧାରରେ ଏମାନେ ନିଜର ଜୀବନ ଯାପନ କରୁଛନ୍ତି। ବହୁତ ଦୁଃଖ ବି ଲାଗେ। ସେଥିପାଇଁ ଆମେ ଯେତେବେଳେ ଯାହାର ବି କିଛି, ଯେଉଁ ଭାଇମାନେ ବି ଆମକୁ ସହଯୋଗର ହାତ ବଢ଼ାନ୍ତି, ଆମେ ଯେତେ ପରିଶ୍ରମ ହେଉ ପଛେ ଆମେ ଦୌଡ଼ି ଆସୁ କିଛି ସମୟର ଖୁସି ବାଣ୍ଟିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରନ୍ତୁ, ଏମିତି ଆମେ ପ୍ରତିଦିନ ସମସ୍ତଙ୍କୁ ଖାଇବା ଦେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ରାତି ଗରମ ଅଛି।